ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଫୁଲନଖରା କଟକ ବାସ୍ତୁ ଗସ୍ତରେ ଅଛି ଆଉ ଆପଣ ପାଇଁ ଆଜି ଗୋଟେ ଟିପ୍ସ ଦେଉଛି ଏ ଭିଡ଼ିଓ ମାଧ୍ୟମରେ। ଆପଣ ୟାକୁ ଯଦି ଗ୍ରହଣ କରିବେ, ନିଶ୍ଚିତ ଆପଣଙ୍କର କିଛି ଶୁଭ ଫଳପ୍ରଦ ହେବ। ଦର୍ଶକ ବନ୍ଧୁ, ବହୁତ ଲୋକ ପଚାରନ୍ତି ଯେ ସେମାନଙ୍କର ଦକ୍ଷିଣ ଦ୍ୱାର ଘର ଅଛି, ତାମାନେ ମୁଖ୍ୟ ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର। ଆଗେ ଆମେ ବୁଝିବା ଯେ ଦକ୍ଷିଣ ଦ୍ୱାର କାହାକୁ କୁହାଯାଏ। ଆମେ ଯେତେବେଳେ ଘରୁ ଆମେ ବାହାରକୁ ବାହାରୁଛନ୍ତି, ସେତେବେଳେ ଆମର ମୁହଁଟା ଦକ୍ଷିଣ ଆଡ଼କୁ ଥାଏ, ତାକୁ କୁହାଯାଏ ଦକ୍ଷିଣ ଦ୍ୱାର। ବା ଆମେ ଯେତେବେଳେ ଘର ଭିତରକୁ ପ୍ରବେଶ କରୁଛନ୍ତି, ଆମ ମୁହଁଟା ଉତ୍ତର ଦିଗକୁ ଥାଏ, ଏହାକୁ କୁହାଯାଏ ଦକ୍ଷିଣ ଦ୍ୱାର। ନିଶ୍ଚିତ ଭାବରେ ଦକ୍ଷିଣ ଦ୍ୱାରର ଘରଟିଏ କଲା ପୂର୍ବରୁ ଲୋକମାନେ ବହୁତ କିଛି ଚିନ୍ତା କରିଥାନ୍ତି, କିନ୍ତୁ ଆପଣଙ୍କର ଏ ଦକ୍ଷିଣ ଦ୍ୱାର ବି ବେଳେବେଳେ ବହୁତ ଶୁଭ ଫଳ ଦେଇଥାଏ। ଆଜି ଆପଣଙ୍କୁ ଗୋଟେ ପ୍ରତିକାର ଦେଉଛି, ସୁନ୍ଦର ପ୍ରତିକାର। ଆପଣଙ୍କର ଯଦି ଦକ୍ଷିଣ ଦ୍ୱାର ରହିଛି, ତାହେଲେ ଆପଣ ଗୋଟେ କାମ କରିବେ। ଆପଣଙ୍କର ଦକ୍ଷିଣ ଦ୍ୱାରର ସାମ୍ନାରେ କିନା ଆପଣ ବଜାରରେ ବିକ୍ରି ହେଉଛି ଆରେକା ଗଛ। ଆରେକା ଗଛ ଗୋଟେ ଖଜୁରୀ ଗଛ ଟାଇପ୍ର ଗୋଟେ ଗଛଟିଏ। ସେଟା ଆପଣଙ୍କର ବହୁତ ବଡ଼ ବି ହୁଏ ଏବଂ ସେଟା କୁଣ୍ଡରେ ମଧ୍ୟ ରହିଲେ ବି ହୁଏ। ସେଟା ଗୁଚ୍ଛା ଆକାରରେ କିନା ସେ ଗଛଟା ରହେ। ଆରେକା ପାଲ୍ମ ତାକୁ କୁହନ୍ତି। ସେଇ ଆରେକା ଗଛକୁ ଆପଣ ଆଣିବେ ନର୍ସରୀରୁ, ଆପଣଙ୍କର ଘର ସମ୍ମୁଖରେ ତାକୁ ରଖିବେ। ଦେଖିବେ, ଆପଣଙ୍କର ଯେଉଁ ବାସ୍ତୁ ପ୍ରୋବ୍ଲେମ୍ ଟିକେ ରହିଥିବ ଯଦି ଦକ୍ଷିଣ ଦ୍ୱାରରେ, ସେ ଆରେକା ଗଛ ଆପଣ ରଖିଲେ ଆଉ ଯଦି ଆପଣଙ୍କର ପ୍ଲେସ୍ ନେଇକି ଯେତେ ଅଧିକ ରଖିପାରିବେ ଭଲ। ଆପଣ ସେଟା ଘର ପାଇଁ ବି ସୌନ୍ଦର୍ଯ୍ୟ ଦେଖାଯିବ ଏବଂ ଆପଣଙ୍କର ବାସ୍ତୁ ଦୋଷ ମଧ୍ୟ ସେ କାଟିବ। ତେଣୁ ଆପଣଙ୍କର ଯଦି ଦକ୍ଷିଣ ଦ୍ୱାର ହେଇଥିବ, ତେଣୁ ଆପଣ ନିଶ୍ଚିତ ଭାବରେ ଆରେକା ଗଛ ଆଣିକି ଘର ଦ୍ୱାର ସାମ୍ନାରେ ରଖନ୍ତୁ। ଜୟ ଜଗନ୍ନାଥ।